ମୋ ନାଁ ସଞ୍ଜୀବ କୁମାର ଦାସ, ବାଲିମେଳା ନିକଟସ୍ଥ ପାଇକସାହି ଗ୍ରାମରୁ ଆସୁଛୁ। ଆଜି କୋଉଠିକି ଯାଇଛନ୍ତି ପାଣି ଢାଳିବା ପାଇଁ, କୋଉଠିକି ଯାଉଛନ୍ତି? ଆଜି ଆମେ ଭୁବନେଶ୍ୱର ନିକଟସ୍ଥ ଲିଙ୍ଗରାଜ ମନ୍ଦିରରେ ପାଣି ଢାଳିବା ପାଇଁ ଯାଉଛୁ। କଣ କହିବେ, କେତେ ବର୍ଷ ହେଲା ଯାଉଛନ୍ତି? ଦୀର୍ଘ ବହୁତ ବର୍ଷ ହେଲା ଆମେ ପାଣି ଢାଳିବା ପାଇଁ ଯାଉଛୁ। ପାଇକସାହି ବୋଲବମ୍ ସଂଘରୁ ଆମେ ପାଖାପାଖି 40 ଜଣ ଭକ୍ତ ପ୍ରତିବର୍ଷ ପାଣି ଢାଳିବା ପାଇଁ ବିଭିନ୍ନ ଜାଗାକୁ ଯାଉଛୁ। ଯେମିତି ଆପଣଙ୍କର କପିଳାସ କୁହନ୍ତୁ ବା ଆପଣଙ୍କର ଆଖଣ୍ଡଳମଣି କଥା କୁହନ୍ତୁ ବା ଆପଣଙ୍କର ଏପଟେ ଯଦି ଆମେ ଦେଖିବା କପିଳାସ କଥା ଚିନ୍ତା କରିବା, ସବୁଆଡ଼େ ଆମେ ଯାଉଛୁ। ଆମର ଯାହା ମାନସିକ ଅଛି ନିଶ୍ଚିତ ଭାବରେ ଆମର ଆଶା ଅଛି, ବିଶ୍ୱାସ ଅଛି, ଆମେ ବାବା ଭୋଳାନାଥ ଆମର ଆଶା ପରିପୂରଣ କରିବେ। ଆପଣ ଏମିତି କିଛି ଗୋଟେ ଫିଲ୍ ହୋଇଛି କି ଆପଣ ଯାହା ମାଗିଛନ୍ତି ମହାଦେବଙ୍କ ଠାରୁ ଆପଣ ପାଇଛନ୍ତି, ଆପଣଙ୍କ ଅନୁଭୂତିରେ କହିଲେ? ନିଶ୍ଚିତ ଭାବରେ, କାହିଁକି ନା ଯେତେବେଳେ କଥାରେ ଅଛି ବିଶ୍ୱାସ ମୂଳେ ହରି, ଆମେ ଯାହା ବି ମାନସିକ କରିଛୁ ନିଶ୍ଚିତ ଭାବରେ ତାକୁ ପାଇଛୁ। ଆମର ବହୁତ ଭକ୍ତ ମଧ୍ୟ ତାଙ୍କର ଯାହା ମାନସିକତା ଥିଲା ନିଶ୍ଚିତ ଭାବରେ ପରିପୂରଣ ହେଉଛି। ନହେଲେ ଏମିତି ପ୍ରତିବର୍ଷ ସେମାନେ ଏଇ ଯୋଉ ଦୁଃଖ କଷ୍ଟରେ ବା ଖାଲି ଗୋଡ଼ରେ ଚାଲି 40ରୁ 50 କିଲୋମିଟର ରାତି ଅନିଦ୍ରା ହେଇ ସେମାନେ ଯୋଉ ପାଣି ଢାଳୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମାନସିକ ପୂରଣ ହେଉଛି। ଧନ୍ୟବାଦ। ଆପଣଙ୍କ ନାଁଟା? ମୋ ନାଁ ଅଜିତ ଜେନା। ଏଇ ଯୋଉ କିଟିମିଟି ଅନ୍ଧାରରେ ଦେଖୁଛନ୍ତି ଆମେ, ମାନେ ମୁହଁକୁ ମୁହଁ ବି ଦେଖା ଯାଉନାହିଁ, ଆପଣ ଏଇ କିଟିମିଟି ଅନ୍ଧାରରେ ଚାଲିଛନ୍ତି, ମାନେ ସାପ ମାପ ଭୟ ନାହିଁ କିଛି? ବାବାଙ୍କ ଉପରେ ଭରସା, ବାପା ମାଙ୍କ ବାବାଙ୍କର ସ୍ମରଣା ନେଇକି ଆମେ ଯାଉଛୁ ରାସ୍ତାରେ। ଯାହା ମାନସିକ ରଖନ୍ତି କଣ ପୂରଣ ହୁଏ? ନିଶ୍ଚିନ୍ତ ପୂର୍ଣ୍ଣ ହବ। ପୁଣି ଆପଣଙ୍କ ନାଁଟା? ପୁଣି ଆପଣଙ୍କ ନାଁଟା? ଦିବ୍ୟରାଣୀ ଜେନା। କେତେ ଦିନ ହେଲା ଏଇଭଳି ଯାଉଛନ୍ତି ଆପଣ? କେତେ ବର୍ଷ ହେଲା? 3 ବର୍ଷ। 3 ବର୍ଷ ହେଲାଣି। ଯାହା ମାନସିକ ରଖନ୍ତି ପୂରଣ ହୁଏ? ଧନ୍ୟବାଦ ଭାଇ। ଅତୁଲ ନାୟକ। କଣ କହିବେ, ଆଜି ଯୋଉ ଭାର ନେଇକି ଯାଉଛନ୍ତି କିଟିମିଟି ଅନ୍ଧାର, ଏଇ ଅନ୍ଧାର ରାତିରେ ଆପଣ ଯାଉଛନ୍ତି, କୋଉଠିକି ଯାଉଛନ୍ତି ଆପଣ? ଆମେ ଶାଳନ୍ଦିରୁ ପାଣି ଉଠେଇଲୁ, ଆମ ବିଦେଇପୁର ଆମର ସିଦ୍ଧେଶ୍ୱର ମନ୍ଦିରରେ ପାଣି ଢାଳିବୁ। ଆପଣ ଏଇ ଅନ୍ଧାର ରାତିରେ ଆପଣ ଯାଉଛନ୍ତି, ଆପଣଙ୍କୁ ଡର ଭୟ କିଛି ଲାଗୁନି? ଆମର ଭଗବାନ ଭରସା, ସେଇ ଶିବ ଠାକୁର। ଏଇ ଯୋଉ ଅନ୍ଧାରରେ ସାପ, ବର୍ଷା ମର୍ଷା ହଉଛି, ସାପ ମାପ ବୁଲୁଛନ୍ତି, କିଛି ବି ଭୟ ନାହିଁ? ଆମର କାହାରିକି ଭୟ ନାହିଁ, ଆମେ ତ କାଉଡି ବାଲା, ଆମର ସେଇ ଧୂଳା ଶଙ୍କର ଭରସା। ନାଁଟା? ସୌମ୍ୟ। କେତେ ଦିନ ହେଲା ଏଇ କାଉଡିଆ ଭାର ନେଇକି ଆସିଛନ୍ତି ଆପଣ? ଫାଷ୍ଟ ପାଳି, ପାଳିର ସୋମବାର ଯାଉଛୁ। ଫାଷ୍ଟ ସୋମବାର ପାଳିରେ ଯାଉଛନ୍ତି। କଣ ଠାକୁରଙ୍କୁ ମାନସିକ ରଖିଛନ୍ତି ଆପଣ? ମାନସିକ ରଖିକି ଲାଇଫରେ ଜବ୍ ଫବ୍ କରିବା। ଆପଣ ଯାହା ମାନସିକ ରଖନ୍ତି ଠାକୁର ତା ପୂରଣ କରନ୍ତି, ଆଶା ରଖିକି ଯାଉଛନ୍ତି? ଆଶା ରଖିକି ଯାଉଛୁ। କୋଉ ଠାକୁରଙ୍କ ପାଖକୁ ଯାଉଛନ୍ତି? ବାବା ନୀଳକଣ୍ଠ। ଧନ୍ୟବାଦ ସାର୍।